ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଦେଶୀ ଚିକେନ ତରକାରୀ କରିବାକୁ ଯାଉଛି। ଆସନ୍ତୁ ଜାଣିବା ଏହାର ପ୍ରଣାଳୀ। ପ୍ରଥମେ ମସଲାରେ ଅଦା, ପିଆଜ, ରସୁଣ, ଗୋଲମରିଚ, ଶୁଖିଲା ଲଙ୍କା ପେଷ୍ଟ କରି ରଖିବା ଏବଂ କିଛି ଆଳୁ କାଟିକି ରଖିବା। ତାପରେ କିଛି ଗରମ ପାଣି କରିକି ରଖିବା। ତେଲ କଡ଼େଇରେ ପକାଇବା। ତାପରେ କଲର୍ ହେବା ପାଇଁ ଚିନି ଟିକେ ପକାଇବା। ଦୁଇ ତିନୋଟି ତେଜପତ୍ର ତାପରେ ପକାଇବା। ତାପରେ ମସଲା ହୋଇଥିବା ପେଷ୍ଟ ତାକୁ ପକାଇବା। ଏଥିରେ ଅଦା, ପିଆଜ, ରସୁଣ, ଗୋଲମରିଚ, ଶୁଖିଲା ଲଙ୍କା ପେଷ୍ଟ ହେଇଛି। ତାକୁ ତାପରେ ଖରଡ଼ିବା। ନାଲି ହେଇ ଆସିଲେ ଟିକେ ତାପରେ ଆଳୁ ପକାଇବା। ଏବେ ଏଥିରେ ଆମେ ଆଳୁ ପକାଇବା। ଆଳୁ ପକାଇ କିଛି ସମୟ ଆମେ ତାକୁ କଷିବା। 5 ମିନିଟ୍ କଷିଲା ପରେ ଲୁଣ, ହଳଦୀ, ଚିକେନ ମସଲା, ତେଲ, ଗୋଳା ଯାଇଥିବା ଚିକେନ ଆମେ ତା ସହିତ ମିଶାଇ ଗୋଳାଇବା, କଷିବା। 10 ମିନିଟ୍ କଷିଲା ପରେ ଦେଖିବେ ମସଲାରୁ ତେଲଟା ଅଲଗା ହେଇଯିବ। ଜାଣିବେ ଏଥିରୁ ମୋ ଚିକେନ କଷା ହେଇଗଲା। ତାପରେ ଗରମ ପାଣି ଦେବେ। ଗରମ ପାଣି ଦେଇ କିଛି ସମୟ ଘୋଡ଼େଇ ଦେବେ। 10 ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ ଗରମ ମସଲା ଦବା। ଗରମ ମସଲା ପରେ ଦେଶୀ ଗୁଆ ଘିଅ ଚାମଚ ଖଣ୍ଡେ ଦବା। ରେଡ଼ି ହେଇଗଲା ଆପଣଙ୍କର ଦେଶୀ ଚିକେନ ତରକାରୀ। ଏବେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଦେଶୀ ଚିକେନ ତରକାରୀ। ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ। Thank you.